ଦର୍ଶକ ବନ୍ଧୁ, ଯଦି ବି ଆପଣମାନେ ଚାହୁଁଛନ୍ତି ଟିମ୍ ଇଣ୍ଡିଆ ଏଥର ବିଶ୍ୱକପ୍କୁ ବିଜୟ ସହିତ ନିଜ ଘରକୁ ନେଇକି ଆସୁ, ତେବେ ଦୟାକରି ଏ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଟି20 ବିଶ୍ୱକପ୍ 2024 ବର୍ତ୍ତମାନ ଶେଷ ଆଡ଼କୁ ଗତି କରୁଛି ଏବଂ ଟାଇଟଲ୍ ମ୍ୟାଚ୍ରେ ଦୁଇଟି ଶକ୍ତିଶାଳୀ ଦଳ ଭାରତ ଏବଂ ଦକ୍ଷିଣ ଆଫ୍ରିକା ପରସ୍ପର ସହିତ କଡ଼ା ପ୍ରତିଯୋଗିତା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ବାର୍ବଡୋସର ବ୍ରିଙ୍ଗଟାଉନ୍ ସ୍ଥିତ କେନସିଂଟନ୍ ଓଭାଲ ଷ୍ଟାଡିୟମରେ 29 ଜୁନ୍ 2024ରେ, ଅର୍ଥାତ୍ ଆଜି ଏହି ମହାନ ମ୍ୟାଚ୍ ଆୟୋଜିତ ହେବାକୁ ଯାଉଛି। ତେବେ ଏହି ମହାନ ମ୍ୟାଚ୍ରେ ଉଭୟ ଦଳ ସେମାନଙ୍କ ଶକ୍ତିଶାଳୀ ପ୍ଲେଇଂ ଇଲେଭେନ୍ ସହିତ ପଡ଼ିଆକୁ ଓହ୍ଲାଇବାକୁ ଯାଉଛନ୍ତି। ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଅବିସ୍ମରଣୀୟ ହୋଇପାରିଛି ଏବଂ ଟୁର୍ଣ୍ଣାମେଣ୍ଟରେ ପ୍ଲେଇଂ ଇଲେଭେନ୍ରେ କୌଣସି ପରିବର୍ତ୍ତନ କରିନାହିଁ। କିନ୍ତୁ ଟାଇଟଲ୍ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଭଳି ପରିସ୍ଥିତିରେ ଦଳ ବୋଧହୁଏ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଭାରତୀୟ କ୍ରିକେଟ ଦଳ ରୋହିତ ଏବଂ କୋହଲିଙ୍କ ସହିତ ବିଶ୍ୱକପ୍ରେ ଓପନିଂ କରିବାର ନିଷ୍ପତ୍ତି ନେଇଛି। କିନ୍ତୁ ଏହି ଯୋଡ଼ି ଏପର୍ଯ୍ୟନ୍ତ କିଛି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିବାରେ ସକ୍ଷମ ହୋଇନାହାନ୍ତି। ଗୋଟିଏ ପଟେ ରୋହିତ ଭଲ ଫର୍ମରେ ଦେଖୁଛନ୍ତି ତ 200ରୁ ଅଧିକ ରନ୍ କରିଛନ୍ତି, ଅନ୍ୟପଟେ ବିରାଟ କୋହଲି ଓପନିଂରେ ଭଲ କାମ କରିପାରୁନାହାନ୍ତି। ସେ ଏପର୍ଯ୍ୟନ୍ତ କୌଣସି ବି ମ୍ୟାଚ୍ରେ 30 ମଧ୍ୟ ଅତିକ୍ରମ କରିନାହାନ୍ତି। ଏଭଳି ପରିସ୍ଥିତିରେ ବିରାଟକୁ 3 ନମ୍ବରରେ ପଠାଯିବା ଉଚିତ ବୋଲି ଅନେକ ବିଶେଷଜ୍ଞ ବିଶ୍ୱାସ କରନ୍ତି। ବିରାଟ କୋହଲିଙ୍କ ଖରାପ ଫର୍ମରେ ଥାଇପାରନ୍ତି, କିନ୍ତୁ ସେ ଜଣେ ବଡ଼ ମ୍ୟାଚ୍ ଖେଳାଳି ଏବଂ ଦଳ ତାଙ୍କ ସ୍ଥିତି ବଦଳାଇ ଆତ୍ମବିଶ୍ୱାସ ହ୍ରାସ କରିବାକୁ ଚାହୁଁନାହାନ୍ତି। ତେଣୁ ୟଶସ୍ୱୀ ଜୟସ୍ୱାଲଙ୍କ ପ୍ରବେଶ କଷ୍ଟକର। ଇଂଲଣ୍ଡ ବିପକ୍ଷରେ ବିଜୟ ପରେ ରୋହିତ ମଧ୍ୟ କହିଥିଲେ ଯେ ବିରାଟ ଫାଇନାଲରେ ତାଙ୍କର ପ୍ରକୃତ ଫର୍ମ ଦେଖାଇବେ। ଏଥିସହିତ ପନ୍ଥ 3 ନମ୍ବରରେ ବାମହାତୀ ବ୍ୟାଟ୍ସମ୍ୟାନ୍ ବିକଳ୍ପ ଦେଇପାରେ, ତେଣୁ ତାଙ୍କ ସ୍ଥାନ ମଧ୍ୟ ନିଶ୍ଚିତ ହୋଇଛି। କିନ୍ତୁ ଏହା ସତ୍ତ୍ୱେ ଦଳ ତାଙ୍କ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିଛି ଏବଂ ତାଙ୍କୁ ନିରନ୍ତର ସୁଯୋଗ ଦେଇଛି। କିନ୍ତୁ ଇଂଲଣ୍ଡ ବିପକ୍ଷରେ ଏକ ଡକ୍ ଉପରେ ବାହାରିବା ପରେ ମ୍ୟାନେଜମେଣ୍ଟ ତାଙ୍କୁ ଆଉ ଏକ ସୁଯୋଗ ଦେବା ସମ୍ଭବ ନୁହେଁ। ଦୁବେଙ୍କ ସ୍ଥାନରେ ସଞ୍ଜୁ ସାମସନଙ୍କୁ ଏକ ସୁଯୋଗ ଦିଆଯାଇପାରେ। ସାମସନ 4 ନମ୍ବର କିମ୍ବା 5 ନମ୍ବରରେ ଖେଳିପାରିବେ। ସେ ଜଣେ ଉଜ୍ଜଳ ବ୍ୟାଟ୍ସମ୍ୟାନ୍ ମଧ୍ୟ। ଏପରି ଟିମ୍ ଇଣ୍ଡିଆର ବୋଲିଂ ଚମତ୍କାର ଭାବରେ ଚାଲିଛି ଏବଂ ପ୍ରତ୍ୟେକ ଖେଳାଳି ଭଲ ଗତିରେ ଥିବା ପରି ମନେ ହେଉଛି। ତଥାପି ଜାଡେଜା ବହୁତ ଖରାପ ଫର୍ମରେ ଚାଲୁଛନ୍ତି। ଜାଡେଜା ତାଙ୍କ ବ୍ୟାଟ୍ ସହିତ ଅଧିକ ରନ୍ କରିନାହାନ୍ତି, କିନ୍ତୁ ସେ ମଧ୍ୟ ଏକ ବଡ଼ ମ୍ୟାଚ୍ ଖେଳାଳି। ତେଣୁ ଦଳ ନିଶ୍ଚିତ ଭାବରେ ତାଙ୍କୁ ଫାଇନାଲରେ ସୁଯୋଗ ଦେବ। ତେବେ ଦର୍ଶକ ବନ୍ଧୁ, ଆଜି ଫାଇନାଲ ମ୍ୟାଚ୍ରେ ସାଉଥ ଆଫ୍ରିକା ବିପକ୍ଷରେ ଟିମ୍ ଇଣ୍ଡିଆର ପ୍ଲେଇଂ ଇଲେଭେନ୍ କିଛି ଏହିପରି ହୋଇପାରେ। ରୋହିତ ଶର୍ମା ଏବଂ ବିରାଟ କୋହଲି ଓପନିଂ, 3 ନମ୍ବରରେ ରିଷଭ ପନ୍ତ, ଏହାପରେ 4 ନମ୍ବରରେ ସୂର୍ଯ୍ୟ କୁମାର ଯାଦବ, 5 ନମ୍ବରରେ ସଞ୍ଜୁ ସାମସନ, 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, 7 ନମ୍ବରରେ ରବୀନ୍ଦ୍ର ଜାଡେଜା, 8 ନମ୍ବରରେ ଅକ୍ଷର ପଟେଲ, 9 ନମ୍ବରରେ ଅର୍ଶଦୀପ ସିଂ, 10 ନମ୍ବରରେ କୁଲଦୀପ ଯାଦବ ଏବଂ 11 ନମ୍ବରରେ ଜସପ୍ରୀତ ବୁମରା ଖେଳୁଥିବାର ଆପଣମାନେ ଦେଖିବାକୁ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଆଜି ଟିମ୍ ଇଣ୍ଡିଆ ତରଫରୁ ଅର୍ଦ୍ଧଶତକୀୟ ପାରି କେଉଁ ବ୍ୟାଟ୍ସମ୍ୟାନ୍ କରିବେ? ଆପଣଙ୍କ ରାୟ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।